Society for Applied Microwave Electronics Engineering and Research, SAMEER ହେଉଛି ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଅଧୀନରେ ଏକ ପ୍ରମୁଖ ଆର୍ଏଫ୍ ଏବଂ ମାଇକ୍ରୋୱେଭ୍ ଗବେଷଣା ଏବଂ ବିକାଶ ପ୍ରୟୋଗଶାଳା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଏଫ୍ ବା microwave electronics, medical electronics, electromagnetics, photonics ଏବଂ କ୍ୱାଣ୍ଟମ୍ ଟେକ୍ନୋଲୋଜି, ମିଲିମିଟର ୱେଭ୍ ଟେକ୍ନୋଲୋଜି ଏବଂ ଏହାର ଆନୁଷଙ୍ଗିକ କ୍ଷେତ୍ରରେ ବିଜ୍ଞାନ ଏବଂ ପ୍ରଯୁକ୍ତିର ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା। ସମୀର ଏହାର ପୱାଇ ଏବଂ ନାଭି ମୁମ୍ବାଇ କ୍ୟାମ୍ପସରେ ସମୀରରେ ତାଲିମ ନେବା ପାଇଁ ଆଇଟିଆଇ ଶିକ୍ଷାର୍ଥୀ ପ୍ରଶିକ୍ଷାର୍ଥୀଙ୍କୁ ଏକ ବର୍ଷ ପାଇଁ ଚୁକ୍ତିରେ ନିଯୁକ୍ତି କରିବାକୁ ଚାହୁଁଛି, ଯାହାଦ୍ୱାରା ସେମାନଙ୍କୁ ଜଣେ ଦକ୍ଷ ବ୍ୟବସାୟୀ ହେବା ପାଇଁ ଏପରି ଜ୍ଞାନ ପ୍ରଦାନ କରାଯାଇପାରିବ। ସମୀର ମୁମ୍ବାଇ ଭର୍ତ୍ତି 2025। ସମୀରର ପୂର୍ଣ୍ଣ ରୂପ ହେଉଛି Society for Applied Microwave Electronics Engineering and Research, Mumbai. ସମୀରର ମୁମ୍ବାଇ ଭର୍ତ୍ତି 2025ରେ ନୂତନ ପଦବୀ ଖାଲି ଅଛି ଏବଂ ଏହାର ଅଫିସିଆଲ ୱେବସାଇଟ୍ ହେଉଛି www.sameer.gov.in। ତେବେ ଆସନ୍ତୁ ଜାଣିବା ବିସ୍ତୃତ ଭାବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଥିରେ ଇଣ୍ଟରଭ୍ୟୁ ମାଧ୍ୟମରେ ଅନୁଷ୍ଠିତ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ ମଧ୍ୟ କରାଯାଇ ପୋଷ୍ଟିଂ ହେବ। ତେବେ ଇଣ୍ଟରଭ୍ୟୁ ତାରିଖ କେବେ କ'ଣ, ଆସନ୍ତୁ ଜାଣିବା। ଫିଟର, ଟର୍ନର, ଟ୍ରାନ୍ସପୋର୍ଟମ୍ୟାନ୍, ମେକାନିକାଲ, ଯାନ୍ତ୍ରିକ ପୋଷ୍ଟ ପାଇଁ 22/7/2025ରେ ରହିଛି ଇଣ୍ଟରଭ୍ୟୁ ସକାଳ 9ଟାରେ। 10ଟା ପରେ କୌଣସି ପ୍ରାର୍ଥୀଙ୍କୁ ସେଥିରେ ଆଉ ପ୍ରବେଶ କରାଯିବନି। ଯାହା 9ଟା ପୂର୍ବରୁ ଆପଣ ପ୍ରବେଶ କରିବେ। କେଉଁ ସ୍ଥାନରେ ଇଣ୍ଟରଭ୍ୟୁଟି ହେବ ନା ସମୀର ଆଇଆଇଟି ବି କ୍ୟାମ୍ପସ୍, ପୱାଇ, ମୁମ୍ବାଇ 400076। ଏମ୍ଆର୍ଏସି ଇଲେକ୍ଟ୍ରିସିଆନ୍, କୋପା, ଆଇସିଟିସିଏସ୍ଏମ୍, ଆଇଟିଇଏସ୍ଏମ୍ ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 23/7/2025, ସକାଳ 9ଟା ସମୟ ରହିଛି ଆଉ ସ୍ଥାନ ରହିଛି ସମୀର ଆଇଆଇଟି ବି କ୍ୟାମ୍ପସ୍, ପୱାଇ, ମୁମ୍ବାଇ 400076। ଆଉ ଇଲେକ୍ଟ୍ରୋନିକ୍ସ ମେକାନିଜିମ୍ ପାଇଁ ରହିଛି ଇଣ୍ଟରଭ୍ୟୁ ଡେଟ୍ ରହିଛି 24/7/2025, ସେହି ସମୟ ସକାଳ 9ଟା। ସ୍ଥାନ ରହିଛି ସମୀର ଆଇଆଇଟି ବି କ୍ୟାମ୍ପସ୍, ପୱାଇ, ମୁମ୍ବାଇ 400076। ପ୍ରାର୍ଥୀମାନଙ୍କର ଦଶମ, ଦ୍ୱାଦଶ ମାନକ ପରୀକ୍ଷାରେ ସର୍ବନିମ୍ନ 55% ମାର୍କ ଥିବା ଆବଶ୍ୟକ। ତ ସେଇମାନେ ହିଁ ଏଇଟା ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଆଉ କ'ଣ କ'ଣ ରହିଛି ଶିକ୍ଷାଗତ ପାଇଁ ନା ଶିକ୍ଷାର୍ଥୀ ଆଇନ ଅନୁଯାୟୀ 1961ର ବ୍ୟବସ୍ଥା ଅନୁଯାୟୀ ସଂରକ୍ଷଣ ଆବେଦନ କରାଯିବ ଏବଂ ଶିକ୍ଷାର୍ଥୀ ନିୟମ 1992 ସଂଶୋଧିତ ଏବଂ ଶିକ୍ଷାର୍ଥୀ ସଂଶୋଧିତ ନିୟମ 2015 ସଂରକ୍ଷଣ ବର୍ଗର ପ୍ରାର୍ଥୀମାନଙ୍କ ଦ୍ୱାରା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଫର୍ମାଟରେ ଏସ୍ ସି, ଏସ୍ ଟି, ଓ ବି ସି, ପି ଡବ୍ଲ୍ୟୁ ଡି, ଇ ଡବ୍ଲ୍ୟୁ ଏସ୍ ପ୍ରମାଣପତ୍ର ପ୍ରସ୍ତୁତ କରାଯିବ। କେବଳ ଜାତୀୟ ଶିକ୍ଷାର୍ଥୀ ପ୍ରୋତ୍ସାହନ ସ୍କିମ୍ ୱେବ୍ ପୋର୍ଟାଲ ଏବଂ ଆଞ୍ଚଳିକ ଶିକ୍ଷାର୍ଥୀ ତାଲିମ ନିର୍ଦ୍ଦେଶାଳୟ ଦ୍ୱାରା ପଞ୍ଜୀକୃତ ଏବଂ ଅନୁମୋଦିତ ପ୍ରାର୍ଥୀମାନଙ୍କୁ ଶିକ୍ଷାର୍ଥୀ ତାଲିମ ପାଇଁ ଚୟନ ପାଇଁ ବିବେଚନା କରାଯିବ। କେବଳ ଡକୁମେଣ୍ଟ ଯାଞ୍ଚ ଏବଂ ସାକ୍ଷାତକାର ପ୍ରକ୍ରିୟାରେ ହିଁ ଯୋଗ ଦେବା ପାଇଁ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀମାନେ ସ୍ୱୟଂଚାଳିତ ଭାବରେ ଶିକ୍ଷାର୍ଥୀ ଭାବରେ ଚୟନ ଗ୍ୟାରେଣ୍ଟି ଦିଆଯିବ। ତେବେ ମନୋନୀତ ପ୍ରାର୍ଥୀମାନଙ୍କୁ ଶିକ୍ଷାର୍ଥୀ ତାଲିମରେ ଯୋଗ ଦେବା ପୂର୍ବରୁ ସେମାନଙ୍କ ସମ୍ପୃକ୍ତ ସ୍ଥାନର ସରକାରୀ ହସ୍ପିଟାଲରୁ ଏକ ଡାକ୍ତରୀ ଫିଟନେସ୍ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ବାଦ ଶିକ୍ଷାର୍ଥୀ ଅବଧି ସମାପ୍ତ ହେବା ପରେ ସମୀର ଶିକ୍ଷାର୍ଥୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବାରେ କୌଣସି ବାଧ୍ୟତା ରହିବ ନାହିଁ କିମ୍ବା ଜଣେ ଶିକ୍ଷାର୍ଥୀ ସମାପ୍ତି ଉପରେ ନିଯୁକ୍ତିର କୌଣସି ଅଧିକାର ଦାବି କରିପାରିବେ ନାହିଁ। ଆଇଟିଆଇରେ ଉପସ୍ଥିତ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ପ୍ରାର୍ଥୀମାନଙ୍କୁ ଛାତ୍ରାବାସ ଯୋଗାଇ ଦିଆଯିବ ନାହିଁ। ତେବେ ଡକୁମେଣ୍ଟ କ'ଣ କ'ଣ ଦରକାର, ଆସନ୍ତୁ ଜାଣିବା। ଦଶମ, ଦ୍ୱାଦଶ ମାର୍କସିଟ୍ ଏବଂ ପ୍ରମାଣପତ୍ର, ଯୋଗ୍ୟତା ପରୀକ୍ଷା ପାସ୍ ପ୍ରମାଣପତ୍ର, ଯୋଗ୍ୟତା ପରୀକ୍ଷା ମାର୍କସିଟ୍ ସମସ୍ତ ବର୍ଷର, ତାପରେ ଜନ୍ମ ତାରିଖର ପ୍ରମାଣପତ୍ର ଯେପରିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କି ଡେଟ୍ ଅଫ୍ ବାର୍ଥର ଜନ୍ମ ପ୍ରମାଣପତ୍ର, ପାସପୋର୍ଟ ଆକାରରେ ଫଟୋଗ୍ରାଫ ଦୁଇଟି ଦରକାର ଆଉ ଜାତି ପ୍ରମାଣପତ୍ର। ତେବେ ପ୍ରାର୍ଥୀମାନେ ସାକ୍ଷାତକାର ସମୟରେ ଆବେଦନ ସହିତ ଦାଖଲ କରିବା ପାଇଁ ଯାଞ୍ଚ ପାଇଁ ସମସ୍ତ ମୂଳ ଡକୁମେଣ୍ଟ ଏବଂ ଏହାର ଗୋଟିଏ ସେଟ୍ ଜେରକ୍ସ କପି ଉପସ୍ଥାପନ କରିବା ବି ଉଚିତ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।